ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରୋଗୀ ହନ୍ତସନ୍ତ। ଏକ୍ସରେ ପାଇଁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଲୋକମାନେ ଅପେକ୍ଷା କରି କରି ନିରାଶ ହେଉଛନ୍ତି। ନା ହେଉଛି ଏକ୍ସରେ, ନା ଶୁଣୁଛନ୍ତି ରୋଗୀଙ୍କ କଷ୍ଟ। ଏଠି ରୋଗୀ ଓ ଭିନ୍ନକ୍ଷମମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଓ ନିରାମୟ ଔଷଧ ଭଣ୍ଡାରରେ ଘଣ୍ଟା ଘଣ୍ଟା ଧରି ଔଷଧ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ଏଠି ଛଅଟି ଔଷଧ ଭଣ୍ଡାର ଖୋଲିଥିଲେ ମଧ୍ୟ ସୁଫଳ ହେଉନାହିଁ। ଏହା ପ୍ରତି ମେଡିକାଲ ଅଧ୍ୟକ୍ଷଙ୍କର ନଜର ଅନ୍ଦାଜ ନାହିଁ। ଅନ୍ୟପଟେ ଆଉଟଡୋର ଭିତରେ ଅର୍ଥୋପେଡିକ୍ ପାର୍ଶ୍ୱରେ ବୁଲା ବିକାଳି ବୁଲି ବୁଲି ଲେମନ୍ ଟି ବିକିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବ ନିହାତି ଆବଶ୍ୟକ। ଓଡ଼ିଶା ସରକାର ଓ 5ଟି ସଚିବ ମେଡିକାଲ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମ୍କେସିଜି ମେଡିକାଲରେ ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ମେଡିକାଲକୁ ଆସୁଥିବା ରୋଗୀମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେବେନି ବୋଲି ସାଧାରଣ ମହଲରେ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ। କ'ଣ ହେଇଛି? କ'ଣ ଘଟଣା ହେଇଛି? ତାଙ୍କର ପେଟ ଫୁଲିକି ପେଟ କେତେ ସମୟ ହେଲା ଜଗିଲଣି, ୱେଟ୍ କଲଣି? 11ଟାରୁ ଆସିଛି। ତ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ତମେ ଯାଇନ ଅର୍ଥୋପେଡ଼ିକ୍ ଭିତରକୁ? ଆଚ୍ଛା। ଟିକେଟ କରିଛନ୍ତି? ଟିକେଟ କରୁଛନ୍ତି ଆପଣ? ହଁ। କ'ଣ କହୁଛନ୍ତି? କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆଣ ହୁଇଲଚେୟାର ଆଣ, ନାଇନରେ ରହୁଛନ୍ତି, ନାଇନରେ ବୁଲୁଛନ୍ତି, ନାଇନରେ ରହିପାରିବ। ଆଚ୍ଛା। ଆପଣ ଯାଇ ଅନୁରୋଧ କଲେ କି ଆମେ ବୁଢ଼ୀ ବୟସ୍କ ଲୋକ? ତାଙ୍କୁ ତାଙ୍କୁ ଆପଣ କିଛି ଅନୁରୋଧ କଲେ? ସବୁ।